Ayta maran. Mor kaano re jama kona nai ba. De mor bone kati bolcho dek. Dek mor ena kati bolcho mama. Mama ma dena doctor e. Nai bhagwane kemiti kai ba. Etre sunna kaano kono pakshi hoy. तुम कौन है तलो सोई थी ना मैं सेवा ने मैंने माइंग को दी जाए जब पूरे दिन पूरे ब्लेड अच्छे के तो ना तब काट दिया दीजिए वो टोटल ही बात कौन है ना की काम लग लो ना काम लग लो मेरे ये जो ये कीना काम लग लो पेंडी नहीं का से मरो वो डेली जो काम लग लो रख जाना नहीं डेली जो पेंडी जो काम लग लो सुना हाँ सही जगह पहुँचनी से� टोटल कान गुलो पिंदा बा घर न दिनी से कान रे काठी तो लगे दे नै दिनो मु जे दे मत कहले कान गुलो पिंदे जा मु नि ना सी जाउ त पछि दियो सरा फुल्ली जीव नि चला छोटो गड लग दे दिनो आउ तो मोटा कर देनु हां काठी बाटीबो एमिति एमिति काठी बडबो ए खेबे सरिकी आस पहुँचे मामू घर आज गोटे दिन कल हाफ डे पूरा ये रहा देखिए आज सब कौन कौन हो आपण सहित ब्लॉग रे शेयर करी आई टोका डहरा के देख देख ये पिला के तो सका टे आपने देखिले घरे के सारा मजा मस्ती तो घर बाहर की आसिक मामू घर पहुँची गली मामू घर टिके आज दु दिन रहीबार प्लान अच्छे आ दु दिन भितर कौन हो आपण सहित ब्लॉग रे शेयर करी जेहेतु आगक म्यारेज से सब आसपे पड़े आखिया मोबाइल आज सब कौन स्पेशल अच्छी मुझे सहित सेयार करी आ कान बहुत पेन करेतु छोट छोट कान कण तो से पिंधे रसुण काठी तो चलो तो आज मामू घर के कौन सब हो ब्लॉग में शेयर कर तर पेड़ा प्रियो की आरु मा को गा किछु पेड़ा आरु दिन में 1000 टका ये खा जे तू उठे खा छोटू उठे खा एडा सत्तर एप्पल गछो मोबाइल
ଏଇଟା ଆପଲ୍ ଗଛ ଆଲୋ ମାମା ସତରେ ନା ଏଇଟା ସତରେ ଆପଲ୍ ଗଛ କୋଉଠୁ ଆଣିଥିଲୁ ମାମୁଁ ଆଣିଥିଲେ କି ଏଥିରେ ହବ ନା ଆପଲ୍ ହଁ ଦଶେଇଆ ଦ ଫୁଲ ଫୁଟୁନି ରୋଜ ମାମା ଏଠି ବହୁ ଭେରାଇଟି ଗଛ ଲଗେଇଛି ମନ୍ଦାର ଗଛ ଏଥିରେ ଫୁଲ ଫୁଲ ଫୁଟୁନି ଆଉ ଗୋଟେ କୋଉଠି ଲଗେଇଛ ହଁ ବଞ୍ଚିଛି ନା ଫୁଟୁଛି ନା ଏବେ ଫୁଲ ଏଇଟା ଭଲ କଲର୍ ବାଲା ଫୁଲଟା ବଢିଆ ଦେଖା ହବ ଆମର ଏଇ ଆମର ମନ୍ଦାର ଗଛ ସେପଟେ ନାହିଁ ଜମା ଏଇ ସେ ଯେ ଟୁଲା ମାମୁଁ ଘରେ ବି ବଢିଆ ବଢିଆ ଗଛ ଲଗେଇଛନ୍ତି ସେମାନେ ଯାଇଥିଲି ସବୁ ଭେରାଇଟି ମନ୍ଦାର ଗଛ ଗୁଡା ଲଗା ହେଇଛି ମୁଁ ନା ମାଉସୀ କି ଦେଇଛି ସେ ଟୁଲା ଆମକୁ ଘର ପାଖରୁ ବଡ଼ ବଡ଼ ଫୁଲ ଗଛ ମାଉସୀ ପୋତିଥିବ ଏ ଯୋଉ ଟରଟା ଭଳିଆ ଯୋଉ ଥୋପା ଟରଟା ନୁହେଁ କଢି ଟାଇପ୍ର ଗୋଟେ ତ ଅଛି ପୁରା ଫୁଟିବ ଆଉ ଗୋଟେ ପୁରା କଢି ଟାଇପ୍ର ରହିବ ମାନେ ଏମିତି ପୁରା ମିହି ହେଇକି ପୁରା ବଢିଆ ସୁନ୍ଦର ଦେଖାବ ଛୋଟ ଗୋଟେ କିନ୍ତୁ ମୁଁ ମୋଟା ତା ପାଖୁଡ଼ର ପୁରା ମୋଟା ସେଇ ଗଛଟା ମାଉସୀକି ଦେଇଛି ମାଉସୀ ଲଗେଇବୁ ମୁଁ ସେ ପାଟି କରିଲେ ମୁଁ ନା ତୁ ନେଇକି ଲଗେଇବୁ ଏଇଟା ଏଇଟା ବୋଧେ ବଡ଼ଟା ନା ଏଇଟା ବଡ଼ଟା ଏଇଟା କାକଡ଼ ଖାଇଛ ଏବେ ଯୁଆଡ଼େ ଦେଖିବ ଏଇ ପିଆଡ଼ା ଯୁଆଡ଼େ ଦେଖିବ ଏଇ ପିଆଡ଼ା ନା ଏଇ ପିଆଡ଼ା ଆମର କିନ୍ତୁ ଆମର ଯୋଉ ମୋ ଭାଇ ଆଣିଥିଲେ କଲିକତାରୁ ସେ ଗଛଟା ଗୋଲ ପିଜୁଳି ତମେ ଖାଇନା ସେ ପିଜୁଳି ଟେଷ୍ଟ ପୁରା ଅଲଗା ସେଟା ମୋ ବୋଉ ଥିଲା ବେଳେ ହଉଥିଲା ତାପରେ ସବୁ ଗଛଟା ଅଛି ହେଲେ ସେ ଗଛଟା ଉଧଉନି ହଁ କଷି ହେଉଛି ଉଧଉନି ତାପରେ ସେ ଗଛ ଉଠୁନି କିନ୍ତୁ ପ୍ରବଳ ହେଇଛି ଏଠି ମାଙ୍କଡ଼ ଜଗିଛେ ବୋଲି ନହେଲେ ଇଏ ନଥାନ୍ତା ଭାତ ଭାତ ଆମର ପଖାଳ କାମ ଏଇଟା ପୋଟଳ ବା ବଡ଼ି ଚୁରା ମୋ ମାମି ବଡ଼ି ଚୁରି ପୁରା ଗଢା ହେଇଛି ମୁଁ ରହିଯିବି ମୁଁ ଯିବି ତୁମ ଶାଶୁରୁ ଯିବୁ ଯିବୁ ତୁ ଯା ମୁଁ ଘରେ ଅଛି ଆଉ କଣ ଖବର ଯେ କୁହ ଆଉ ତମ ଭାଇକି ତ ମୁଁ ତମ ଭାଇଙ୍କ ମୁଣ୍ଡ କଟିଯାଇଛି ସେ ଯୋଉ ଗାଈ ତମକୁ ପଟକେଇଦେଲା ଏଇଟା ଫୁଲିଛି ଚାପିବୁ କଣ ଗୋଟେ ଏମିତି ଶୋଇପଡ଼ୁଛୁ ଶୋଇବା ଉଠିଲୁ ଡୋଗଲ୍ ତୁ କହୁ ନା କାଲି ଯିବୁ ତ
କାଲି ପଳେଇବି ବା କାଲି ପୁଣି ଗଲେ ଯିବି ହରିପୁର ଯିବି ଆଉ ସେ ଯେଉଁ ଷୋଳିଆ ମାମୁଁ ଘରକୁ ଯିବି। ତମେ କ'ଣ ଯିବ ବାହା ଦିନ? ବସିଛୁ ନା ତୁ? ବସିଛୁ? ଶୋଇକୁ ଟିକେ ମୁହଁ ଧୁଆ ହେଲାନି, କୁରକୁରି ଖିଆ ହେଲା? ହଁ ଖାନି ଖାନି ଲୋକ ଟିକେ ଦେଖନ୍ତୁ ଯେ ଏଇଟା କ'ଣ କୁରକୁରି ନା ଲେନ୍ସ? ତମେ କୋଉଠି କୋଉଥିରେ ଶୋଉଛ? ଗଦିରେ ଶୋଉଛ ନା ସପରେ ଶୋଉଛ? ସପରେ ଶୋଇଲେ ତ ଏମିତି ଦେହ ଦରଜ ମାନେ ଗୋଟେ କଣ ପକେଇକି ଶୋଉନ? ଯାହା ଗୋଟେ ବୋଉ ପାଇଛ ଯେତେବେଳେ ନାହିଁ ସେତେବେଳେ ଭରି ଦଉଛନ୍ତି। ଆଉ କୋଉ ଜନ୍ମ କଣ ପୁଣ୍ୟ କରିଥିଲ? ତମ ବାହାରକୁ ପ୍ରସେସନ ହେଇଥିଲା? ମୋ ବାହାଘର ରିକ୍ସାରେ ଯାଇଛି। ପ୍ରସେସନ ରିକ୍ସାରେ ଯାଇଥିଲ? ଆଉ ଯୋଉ ଆଇକି ରିକ୍ସାରେ ନେଇକି ଆସିଥିଲ? ସେତେବେଳେ ରିକ୍ସା ଥିଲା? ସେତେବେଳେ ରିକ୍ସା ପ୍ରସେସନ ପ୍ରସେସନ ଏମିତି କିଛି ନଥିଲା? ଆଉ ଯୋଉ କ'ଣ କରିଥିଲେ ତମ ସ୍ତ୍ରୀ ଘର ଖାଇବା ପାଇଁ? ଭାତ ଡାଲି ଆଇଁଷ ପାଇଁଷ ଚିକେନ ଫିକେନ ସାଧା ଉପରେ କରିଦେଇଥିଲେ? କାଦ ମୁଁ ସୋମବାର ଦେଇଥିଲେ କି ବାବା ପାଇଁ? ତମ ବାହାଘରଟା ଭୁଲି ଯାଇଛ? ଆଉ କ'ଣ ଦେଇଥିଲ? ସୁନା ଫୁନା ନେଇକି ଯାଇଥିଲ ନା କ'ଣ ନେଇକି ଯାଇଥିଲ? ସୁନା ନେଇକି ଯାଇଥିଲ ନା କ'ଣ ନେଇକି ଯାଇଥିଲ? ସେତେବେଳେ କ'ଣ ଥିଲା? ସୁନା ଡିମାଣ୍ଡ ଆଣିଥିଲ ନା ମୋତେ କହିଲ? ଲୋ ମା, ତମେ ଡିମାଣ୍ଡ ଦେଇକି ବାହା ହେଇଥିଲ? କାହିଁକି ତମକୁ କ'ଣ ଝିଅ ମିଳୁନଥିଲେ? ସତ ନା କ'ଣ? ଅଜା ସତରେ ଝିଅ ମିଳିଲାନି? କେତେ ଡିମାଣ୍ଡ ଦେଇଥିଲ? ତମେ ବାଛ ଆଉ କିଏ ଥାନ୍ତା କି? ତାଙ୍କର ମାମୁଁ ଅଛନ୍ତି କଣ କହୁଛ? କିଏ ନାହାନ୍ତି? ଛୋଟ ଭାଇ ତ ଥିଲା ନା? ଦେଖି ଦେଖୁଛୁ ନା ଜେଜ ଲଭ ଷ୍ଟୋରି ଶୁଣୁଛୁ ତ? ଆଜ୍ଞା ଯାଉଛି। ଚାଲ ଦେଖିଲୁ ଜେଜ କ'ଣ କହିଲେ? ହଁ କ'ଣ କହିଲେ? ବାହାଘର ସେଦିନ ଯେଉଁ ଜେଜେମାଆକୁ କାହିଁକି ପଇସା ଦେଇକି ବାହା ହେଇଛନ୍ତି? ହଁ କ'ଣ ଖାଇବା ହେଇଥିଲା ମନେ ରହିଲା ନା? ଭାତ ଡାଲି ହେଇଥିଲା କ'ଣ କହିଲେ? ଭାତ ଡାଲି ହେଉଛି, ଭାତ ଡାଲି ଖାଇ ଗାଧେଇକି ନା କରି ଶୋଇକି ଉଠିକି କୁରକୁରି ଖାଉଛି। ମୋ ମୁହଁରେ କେତେ କେତେ ପିମ୍ପଲ୍ସ ହେଇଯାଇଛି, ମୋତେ ଗୋଟେ ଖୁଇଦେ। ମୋ ମୁହଁ ଗୁଡ଼ା ଫୁଲି ଯାଇଛି ଥଣ୍ଡାରୁ। ଏବେ ଶୋଇକି ଉଠିଲି, ମୁହଁର ଅବସ୍ଥା ପୁରା ଖରାପ। ଯିବା ଟିକେ ମ୍ୟାଗି କରିକି ଖାଇବା, ବହୁତ ଦିନ ହେଲା ମ୍ୟାଗି ମ୍ୟାଗି ଖାଇବୁ ନା ମ୍ୟାଗି? ମୁଁ ବି ବହୁତ ଦିନ ହେଲା ମ୍ୟାଗି ଖାଇନି, ଆଉ ଆଜି ଟିକେ ମାଇଁ ଅଛନ୍ତି, ମାଇଁକି କହିବି ମ୍ୟାଗି ବନେଇବେ, ଆଉ ମ୍ୟାଗି ଖାଇବା ଟିକେ, ବହୁତ ଦିନ ହେଲା ଖାଇନି। ଚାଲ ମାମା କହିବା ଟିକେ ମ୍ୟାଗି ବନେଇବେ, ଟିକେ ଆମେ ଟିକେ ଖାଇଦେବା ଆଉ ନା କ'ଣ? ଡନ୍ ଡନ୍। ଚାଲ ମ୍ୟାଗି ଖାଅ ମ୍ୟାଗି। କ'ଣ କହିଲି ମୁଁ ନା? ନା ମୁଁ କ'ଣ କହିଲି? ତୁ ଆଜି ଖା, ଆମେ ଖାଇବୁ ନ ନେ, ଏଇଟା ବି ଗରମ ଅଛି, ଟିକେ ପରିବା ଥିଲେ ଗାଜର ପକେଇକି କରିବ, ମସ୍ତ ଲାଗିବ, ଶୁଖୁ ଶୁଖିଆ ଗରମ କରିବିନି ନା? ଏମିତି ହଁ ଏମିତି ଭଲ ଲାଗିବ, ମୋତେ ଏମିତି ଭଲ ଲାଗିବ। ମୋର ଥିବ ଗାଜର, ଝୁଡ଼ୁଙ୍ଗ, ଏସବୁ ଜିନିଷ ପକାଇଲେ କୋବି ବୁଦିରେ ଲୋକ ମାଖି କୁମ ଦ୍ୱାରା କ'ଣ କରୁଛି ନା ନେଇ ଆସୁଛି, ପାଣିରେ ଭେଦେଇ ଦେଇ ଖାଇଦେଉଛି। ହଁ ଏଇ ଗରମ ପାଣି ସିଝି ଦେଉଛି।
ଖାଲି ପିଠା ଆଉ ଖାଇଦେ ମୋ ପାଇଁ ପିଠା ଆଉ ପିଠା ମୁଁ ଖାଇବି ମତେ ଟିକେ ଦବୁ ନା ତୋ ମ୍ୟାଗିରୁ କଟିବି ଦେଖା ହେଇ ଖିଆବ ଟିଭି ଦେଖା ହେଇ ଖିଆବ ମ୍ୟାଗିଟା ମୋ ପାଇଁ ହେଇଛି ଇଏ ବାବୁ ତାଙ୍କର ଆଗେ ଖାଇଲେ କାଇଁ ମାମା ନନାକୁ ତୁ ଡାକିଲୁନୁ ଏକା ଖାଇଦେଲୁ ତାଙ୍କ ମାମା ନନାକୁ ଡାକିଲୁନୁ ସାଙ୍ଗ ଏବେନି ଯା ଏଇଟା କାହା ପାଣି ବୋଟଲ ଭଲ ଲାଗୁଛି ଟେଷ୍ଟି ହଁ ଟେଷ୍ଟି କିଏ ବନେଇଛି କିଏ ବନେଇଛି ମାମା କଣ୍ଟା ଚାମଚ ନା ନା ଠିକ ଅଛି ମୁଁ ବହୁତ ଦିନ ହେଲା ମ୍ୟାଗି ଖାଇନି ମାମା ତୁ ଖାଇବୁନି ମ୍ୟାଗି ଖାଉନି ଟିକେ ମତେ ବଡ ବଡ ମନେ ପଡ଼ ବେଶୀ ମାରୁନାହାନ୍ତି ହାଲକା କି ଏମିତି ମାରିଦେଉଛ ଏପଟେ କାନ୍ଦା ରାଉଣ୍ଡ ହେଇକି ରହିଲା ଶାଢୀଟା ବ୍ଲାଉଜଟା ଯଦି କଭର ଅଛି ବ୍ୟାକ୍ ମୁଁ କ'ଣ କରିଦେଲ ବ୍ଲାଉଜ କଭର ଅଛି ଏଇଟା ଏମିତି ପିନ୍ଧିଲେ ବହୁତ ସୁନ୍ଦର ଏମିତି କରିଦେଇଥିବୁ ଏମିତି ରାଗ ଲାଗିବ ହଁ ଦେଖାହବ କୁହନି ଆଉ ଗୋଟେ ଅଛି ଏତେ ବ୍ଲାଉଜ କଭର ରହିଲା ନା ଫ୍ରକ୍ ବ୍ଲାଉଜ ରହିଲା କିଛି ଅନକମ୍ଫର୍ଟେବୁଲ ଲାଗିବନି ମୁଁ ତ ଏତିକି ସରୁଟା ହିଁ ମୋତେ ଭଲ ଲାଗେ ଏତିକି ଭଲ ଭଲ ଲାଗୁଛି ଟାଇମ୍ ପୁରା ଯୋଉ ଏଇଟା କା ଶାଢୀ ଭାଇ ଆମର ଏଇନା ଶାଢୀ ଦେଖାଉଛି ମାଇଁ ତାଙ୍କର ଦୀର୍ଘ 3 ବର୍ଷ ଧରି ଶାଢୀ କିଣୁଛନ୍ତି ହେଲେ ସେ ବ୍ଲାଉଜ ଯାଇ ବନେଇ ନାହାନ୍ତି ଏଇଟା ହଉଛି ସବୁଠୁ ଗୋଟେ ବହୁତ ବଡ ଖୁସି ଆଜିର ବ୍ରେକିଂ ନ୍ୟୁଜ୍ ଆଜିର ବ୍ରେକିଂ ନ୍ୟୁଜ୍ ହଉଛି ରୁହ ମୁଁ କହୁଛି ଆଜିର ବ୍ରେକିଂ ନ୍ୟୁଜ୍ ହଉଛି ମାଇଙ୍କର 3 ବର୍ଷ ଧରି ଶାଢୀ କିଣା ହଉଛି ଆପଣ ତ ଗୋଟେ ବ୍ଲାଉଜ ହେଇନି ସେ ଶାଢୀ ସବୁ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଆଉ ସେସବୁ ନେଇକି ବ୍ଲାଉଜ ବନା ହବ ଧନ୍ୟ ଧନ୍ୟ ହେବନି ମୁଁ ଏମିତିଆ କଥା ଶୁଣି ଧନ୍ୟ
କେତେ ବର୍ଷ ଯାଉ କେତେ ବର୍ଷ 3 ବର୍ଷ ନା ଆଉ ଅଧିକ 5 ବର୍ଷ ବାହା ହେଲା ଦିନରୁ ବୋଧେ ବ୍ଲାଉଜ ସବୁ ଶାଢ଼ୀ କିଣିଛନ୍ତି ବ୍ଲାଉଜ ବନାଇ ନାହାନ୍ତି ଏଇଟା ନା ଏଇଟା ବନା ଅଛି ଆଉ ବଡ଼ ଖୁସି ଏଇଟା ଭଲ ଲାଗୁଛି ବ୍ଲାକଟା ଦେଖେ ପିନ୍ଧିଛ ନା କିଏ सब शाड़ी देखो ये गोटे ब्लाउज कपड़ा ये बोधे दि वर्ष तलू कि ये जाए है बढ़िया लगुच सब ये स्क्रीन कपड़ा ये हाँ ब्लाउज बना शाड़ी तलु शाड़ी दिखाई ये ब्लाउज बन यस बेबी बोलो ये तुम्हारी मामा है मुझे पता है माया माया देखी तू मां को मारा कपड़े अरे ये वीडियो को जरा कर दे ना अब वो एंगेजमेंट वाला था तू कौन सी मूड मार दे जो ब्लॉग तो की थी मेरा मेकी दे मां को एमी दे एमी दे सब तो आया तो मुझे मिल गया था कोड़ा कोड़ा था हां काजल को दबा से कुम कह चारिपट बाहर कर।